ଦେଖନ୍ତୁ, ପ୍ରଥମେ କହି ରଖେ ଶିବଙ୍କ ପୂଜାରେ ଗଞ୍ଜେଇ କେବେ ବ୍ୟବହାର ମୁଁ କେବେ ଦେଖିନାହିଁ କି ଜାଣିନାହିଁ, କିନ୍ତୁ ଭାଙ୍ଗ ଭୋଗ ହିସାବରେ ଟିକିଏ ଟିକିଏ ଅଳ୍ପ ଟିକିଏ ଲାଗେ, ବେଶୀ ପରିମାଣ ନୁହଁ, ଅଳ୍ପ ଟିକିଏ ଲାଗେ। ଯେଉଁଟାକି ଆପଣମାନେ ଜାଣିଥିବେ ଗଞ୍ଜେଇ ପାଇଁ କୌଣସି ଲାଇସେନ୍ସ ନଥାଏ, ଭାଙ୍ଗ ପାଇଁ ପଟାଦା ଲାଇସେନ୍ସ ଦିଆଯାଇଥାଏ। ଭାଙ୍ଗ ସମସ୍ତେ ପ୍ରାୟ ଖୁସିବାସି ଦିନରେ, ଶିବଙ୍କ ଖୁସିବାସି ଦିନରେ ଭାଙ୍ଗ ସମସ୍ତେ କିଛି ଖାଆନ୍ତି, ହଁ, କିନ୍ତୁ ଗଞ୍ଜେଇର କୌଣସି ବ୍ୟବହାର ନାହିଁ। କୌଣସି ଶିବ ମନ୍ଦିରରେ ଆକ୍ଚୁଆଲି ଗଞ୍ଜେଇ ଭୋଗ ହେବା କି ସବୁଠୁ ଶିବ ମନ୍ଦିର ଲିଙ୍ଗରାଜ ମନ୍ଦିର ଭିତରେ କୌଣସି ଗଞ୍ଜେଇ ଭୋଗ ହେବାର କିଛି ପରମ୍ପରା ନାହିଁ କି କିଛି ନା ନୀତି ବି ନାହିଁ ତା ପ୍ରତି। ଏଇଟାକୁ ଯେଉଁ ବୋଲବମ୍ ଆପଣ ଯେଉଁ କହୁଛନ୍ତି, ଯେଉଁ ନେଇଛନ୍ତି, ଯେଉଁ ଚିଠି ଦେଇଛନ୍ତି କଲେକ୍ଟର, ଏଇଟା ସମସ୍ତେ ଶିବଙ୍କ ନାଁ ନେଇ ଗୋଟେ ପ୍ରହସନ ଭାବରେ ଏଇ କାର୍ଯ୍ୟକୁ ଗଞ୍ଜେଇ କାର୍ଯ୍ୟ ଗୋଟେ ଚଲେଇଛନ୍ତି। ଗଞ୍ଜେଇ ଖାଇଲେ ଖାଇବା ଦ୍ୱାରା ବହୁତ ବି ଏଠି ମୁଁ ଦେଖୁଛି ଆମ ନୀତି ମାନେ ବହୁତ ଅସନ୍ତୁଷ୍ଟ ବ୍ୟକ୍ତିମାନେ ହେଉଛନ୍ତି, କିନ୍ତୁ ଗଞ୍ଜେଇର କୌଣସି ପାରମ୍ପରିକ ପ୍ରଥା ନାହିଁ କି ଶିବ ମନ୍ଦିର ଲାଗି ହେବା କଥା। କେବଳ ଭାଙ୍ଗ ଟିକିଏ ଭୋଗ କରାଯାଏ, ନହେଲେ ଆଉ କିଛି ଗଞ୍ଜେଇ ଉପରେ ପ୍ରଶ୍ନ ଉଠୁନାହିଁ। ନା, ପ୍ରତିଦିନ ଭାଙ୍ଗ ଭୋଗ ନଥାଏ, ଯେଉଁ ଯେକୌଣସି ବ୍ୟକ୍ତିଙ୍କର ଯଦି ମାନସିକ ଥାଏ କିଛି ଭାଙ୍ଗକୁ ନୈବେଦ୍ୟ ଚଢ଼େଇବେ, ସିଏ ତାଙ୍କର ଘରୁ ବା କୌଣସି ଜାଗାରୁ ବାଟିକି ଆଣି ଶୁଦ୍ଧପୂତ ଭାବରେ ସେଇଟା ପୁଣି ଭାଙ୍ଗଟା ପୁଣି ଶୁଦ୍ଧପୂତ ଭାବରେ ଭାଙ୍ଗ ଆସିବ, ହଁ, ପ୍ରଭୁଙ୍କ ଉପରେ ଟିକିଏ ଚଢ଼ାଯିବ। କୌଣସି ନୀତିକାନ୍ତିରେ ଭାଙ୍ଗରେ ବି ଭୋଗ ନାହିଁ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଯେତିକି ଆମେ ସେବାୟତ ହିସାବରେ କି ମୁଁ ସେବାୟତ ହିସାବରେ କହି ରଖେ କି ନିଶା, ଆମର ପ୍ରଭୁଙ୍କର ନିଶା ଦ୍ରବ୍ୟ କୌଣସି ଭୋଗ ନାହିଁ। ଗୋଟେ ଅଛି ପଇଡ଼ ପାଣି, ଆପଣ ଜଗନ୍ନାଥ ପୁରୀରେ ବି ଦେଖୁଥିବେ ପଇଡ଼ ପାଣି ତାଙ୍କୁ ଦିଆଯାଏ। ପଇଡ଼ ପାଣି ଗୋଟେ ମାନେ ନିଶା ବୋଧେ ନିଶା ସେଇଭଳିଆ ନିଶା ଦ୍ରବ୍ୟ ବୋଲି ତାଙ୍କୁ ଖାଇସାରିଲା ପରେ ପଇଡ଼ ପାଣି ଭୋଗଟା ଅଛି, ହଁ। ସେଥିପାଇଁ ଭାଙ୍ଗରେ ବି ନୈବେଦ୍ୟ ନୀତିକାନ୍ତିରେ ଲେଖାଯାଏ ନାହିଁ। କୌଣସି ରଜା ଅମଳରୁ କି ଯେତେବେଳେ ରାଜୁଡ଼ି ରଜା ଅମଳରୁ ମାନେ ମନ୍ଦିର ତୋଳାଯାଇଛି, କୌଣସି ଭାଙ୍ଗ କି ଗଞ୍ଜେଇ ଭୋଗଟାକରେ ରଖାଯାଏ ନାହିଁ। ଗୋଟେ ମଧୁରୁଚି ଭୋଗ ଅଛି, ମଧୁରୁଚି ଭୋଗ ଏଗୁଡ଼ା ସବୁ ଅନ୍ୟ ନବୀଦ ସବୁ ରଖାଯାଇଛି, କିନ୍ତୁ ଭାଙ୍ଗ ନବୀଦ ରଖାଯାଇନି। ଭାଙ୍ଗ ଯେଉଁମାନେ ଯାଚନ୍ତି, ଯେଉଁମାନେ ଶିବଙ୍କ ଉପରେ ଯାଚନ୍ତି, ସେମାନେ ନିଜେ ଶୁଦ୍ଧପୂତ ରହି ବାଟି ବୁଟିକିରି ଅଳ୍ପ ଟିକିଏ, ଯେଉଁଟାକି ଅଳ୍ପ ଯାହାକି ଅଳ୍ପ ଟିକିଏ କହିବାକୁ ଗଲେ ତାକୁ ଆଣିକି ସିଏ ଚଢ଼ାନ୍ତି ମାନସିକ ଦୃଷ୍ଟିରୁ, ପୁଣି ଗଞ୍ଜେଇ ମାନସିକ ଦୃଷ୍ଟିରୁ ଚଢ଼ାନ୍ତି ନାହିଁ। ଦେଖନ୍ତୁ, ପ୍ରାୟ ଲୋକ ଦେଖନ୍ତୁ, ଗୋଟେ କେଦାରନାଥ ହଉ ବଦ୍ରିନାଥ ହଉ, ସେପଟେ ଥଣ୍ଡା ଜାଗା କି ମୁନି ଋଷିମାନେ ସେମାନେ ବହୁତ ଥଣ୍ଡାରେ ରୁହନ୍ତି, ସେମାନେ ବହୁତ ଧ୍ୟାନରେ ରୁହନ୍ତି, ସେମାନେ ତାଙ୍କ ଉପରୁ କିଛି ଗଞ୍ଜେଇ ବୋଧେ ଟାଣନ୍ତି ବୋଧେ, କିନ୍ତୁ ଏ ବର୍ଷ ମୁଁ କହିପାରିବି ନାହିଁ, କିନ୍ତୁ ଗଞ୍ଜେଇ କେଉଁଠୁ ଯୋଡ଼ି ହେଲା ମୁଁ ଏଥିରେ ମାନେ ସହମତ ନୁହଁ। କିନ୍ତୁ ଗଞ୍ଜେଇ କି ଗଞ୍ଜେଇ ଖାଇବା ଦ୍ୱାରା ବହୁତ ଲୋକ ନିଶା ଚୋଳରେ ନିର୍ମଳ ରହୁଛନ୍ତି, କିନ୍ତୁ ଭାଙ୍ଗର କିଛି ପରମ୍ପରା ଅଛି ଚଢ଼ିବା ପାଇଁ, କିନ୍ତୁ ଗଞ୍ଜେଇରେ ଚଢ଼ାଇବା ପରମ୍ପରା ନାହିଁ। ସେଥିରେ ସ୍ୱାଗତ, ଆମେ ଆକ୍ଚୁଆଲି ଗଞ୍ଜେଇ ଖାଇଲେ ବି ବହୁତ ନିଶାଶକ୍ତ ଲୋକମାନେ ଆମର ବୁଲୁଛନ୍ତି, ସେଥିରେ ସ୍ୱାଗତ। ଗଞ୍ଜେଇ ଶିବ ମନ୍ଦିରରେ ବନ୍ଦ କରିବା ପାଇଁ ମୁଁ ସ୍ୱାଗତ କରୁଛି। ଭାଙ୍ଗ ଦେଖନ୍ତୁ, ଭାଙ୍ଗ ପରମ୍ପରା ହିସାବରେ ଭାଙ୍ଗର କିଛି ନୈବେଦ୍ୟ ଅଛି, ଗଞ୍ଜେଇରେ କୌଣସି ନୈବେଦ୍ୟ ନାହିଁ। ଭାଙ୍ଗ ଯଦି କିଏ ଯାଚି, ମୁଁ ବାରମ୍ବାର କହୁଛି, ଭାଙ୍ଗ ଯଦି ଯାଚିଥିବ ଭାଙ୍ଗଟେ ଚଢ଼ାନ୍ତି।